ମାପିଲେ। ଆଜି ଆମେ ଶିଖିବା ଆକାର ଯୋଗ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କ ଯୁକ୍ତ ଆ ସମାନ ଯେମିତି କା। ଖ ଯୁକ୍ତ ଆ ସମାନ ଖା। ସେମିତି ଗରେ ଆକାର ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ବର୍ଗଜରେ ଆକାର ଯା, ଝରେ ଆକାର ଝା, ଟରେ ଆକାର ଟା, ଠରେ ଆକାର ଠା, ଡରେ ଆକାର ଡା, ଢରେ ଆକାର ଢା, ମୂର୍ଧନ୍ୟରେ ଆକାର ଣା, ତରେ ଆକାର ତା, ଠରେ ଆକାର ଥା, ଡରେ ଆକାର ଡା। ସେମିତି ଧରେ ଆକାର ଧା, ଦନ୍ତେନରେ ଆକାର ନା, ପରେ ଆକାର ପା, ଫରେ ଆକାର ଫା, ବରେ ଆକାର ବା, ଘରେ ଆକାର ଭା, ମରେ ଆକାର ମା, ଝିଅରେ ଆକାର ଯା, ରରେ ଆକାର ରା, ଳରେ ଆକାର ଳା, ତାଲବେଶରେ ଆକାର ସା, ମୂର୍ଧନ୍ୟରେ ଆକାର ସା, ଦନ୍ତେଶରେ ଆକାର ସା, ହରେ ଆକାର ହା। ଏପରି ଆକାର ଯୋଗ ଶିଖିଲେ। ସେମିତି ବାକ୍ୟ ଆକାର ଲଗେଇ କିଛି ବାକ୍ୟ ଗଠନ କରିବା। ଯେମିତିକି କର ଆକାର କାମ, କାମ, ଖର ଆକାର ଖାଲ, ଖାଲ, ଗାଈ, ଗା ଦୀର୍ଘଇ, ଗାଈ, ଘାସ, ଘର ଆକାର ଘା ଦନ୍ତେଶ, ଘାସ, ଚାଷ, ଚରେ ଆକାର ଚା, ମୂର୍ଧନ୍ୟଷ, ଚାଷ, ଛାତ, ଛରେ ଆକାର ଛାତ, ଛାତ, ଜାଳ, ବର୍ଗଜରେ ଆକାର ଜାଳ, ଜାଳ, ଝାଳ, ଝରେ ଆକାର ଝାଳ, ଝାଳ, ଟାଣ, ଟରେ ଆକାର ଟା, ମୂର୍ଧନ୍ୟ, ଟାଣ, ମଠା, ଠରେ ଆକାର ଠା, ମଠା, ଡାଳ, ଡରେ ଆକାର ଡାଳ, ଡାଳ, ଢାଳ, ଢରେ ଆକାର ଢାଳ, ଢାଳ, ପଣା, ମୂର୍ଧନ୍ୟ ଆକାର ଣା, ପଣା, ତାଳ, ତରେ ଆକାର ତାଳ, ତାଳ, କଥା, ଥରେ ଆକାର ଥା, କଥା, ଦାନ, ଦରେ ଆକାର ଦା, ଦନ୍ତେନ, ଦାନ, ଧାନ, ଧରେ ଆକାର ଧା, ଦନ୍ତେନ, ଧାନ, ନାଶ, ଦନ୍ତେନରେ ଆକାର ନା, ତାଲବେଶ, ନାଶ, ପାଲ, ପରେ ଆକାର ପାଲ, ପାଲ, ଫାଳ, ଫରେ ଆକାର ଫାଳ, ଫାଳ, ବାସ, ବରେ ଆକାର ବା, ଦନ୍ତେଶ, ବାସ, ସଭା, ଦନ୍ତେଶ, ଭରେ ଆକାର ଭା, ସଭା, ମାଛ, ମରେ ଆକାର ମାଛ, ମାଛ, ଜାତ, ଜରା ଆକାର ଜାତ, ଜାତ, ରାଜା, ରରେ ଆକାର ରା, ଜରେ ଆକାର ଯା, ରାଜା, ଲାଜ, ଲରେ ଆକାର ଲା, ବର୍ଗେଜ, ଲାଜ, ଆଶା, ଆ, ତାଲବେଶରେ ଆକାର ସା, ଆଶା, ଭାଷା, ଭରେ ଆକାର ଭା, ମୂର୍ଧନ୍ୟରେ ଆକାର ସା, ଭାଷା, ସାପ, ଦନ୍ତେଶରେ ଆକାର ସାପ, ସାପ, ହାତ, ହରେ ଆକାର ହାତ, ହାତ। ଏମିତି କାମନା, କରେ ଆକାର କାମନା, ଦନ୍ତେନରେ ଆକାର ନା, କାମନା, ବାସନା, ବରେ ଆକାର ବା, ଦନ୍ତେଶ, ଦନ୍ତେନରେ ଆକାର ନା, ବାସନା, ସାଧନା, ଦନ୍ତେଶରେ ଆକାର ସା, ଦନ୍ତେନରେ ଆକାର ନା, ସାଧନା, ଯାତନା, ଜରେ ଆକାର ଯା, ଦନ୍ତେନରେ ଆକାର ନା, ଯାତନା, ପାଷାଣ, ପରେ ଆକାର ପା, ମୂର୍ଧନ୍ୟରେ ଆକାର ସା, ମୂର୍ଦ୍ଧନ, ପାଷାଣ, ସାହସ, ଦନ୍ତେଶରେ ଆକାର ସା, ଦନ୍ତେଶ, ସାହସ, ସମାନ, ଦନ୍ତେଶ, ମରେ ଆକାର ମା, ଦନ୍ତେନ, ସମାନ, ସକାଳ, ଦନ୍ତେଶ, କରେ ଆକାର କାଳ, ସକାଳ, ଶାସନ, ତାଲବେଶରେ ଆକାର ସା, ଦନ୍ତେଶ, ଦନ୍ତେନ, ଶାସନ, ସରଳା, ଦନ୍ତେଶ, ଳରେ ଆକାର ଳା, ସରଳା, କମାର, ମରେ ଆକାର ମାର, କମାର, ବରଡା, ଡରେ ଆକାର ଡା, ବରଡା, ଡାମରା, ଡରେ ଆକାର ଡା, ରରେ ଆକାର ରା, ଡାମରା, ପାକଲା, ପରେ ଆକାର ପା, ଲରେ ଆକାର ଲା, ପାକଲା, କଲରା, ଳରେ ଆକାର ରା, କଲରା, ଉପବାସ, ଉପ, ବରେ ଆକାର ବା, ଦନ୍ତେଶ, ଉପବାସ, ଅବକାଶ, କରେ ଆକାର କା, ତାଲବେଶ, ଅବକାଶ, ଐରାବତ, ଳରେ ଆକାର ରା, ଐରାବତ, ନାରାୟଣ, ଦନ୍ତେନରେ ଆକାର ନା, ରରେ ଆକାର ରା, ମୂର୍ଧନ୍ୟ, ନାରାୟଣ,
ନାଗ ସାପ ଦନ୍ତେ ନୟାକାର ନା ଗ ଦନ୍ତେ ସରାକାର ସାପ ନାଗ ସାପ। ପାଠ ପଢ଼ ପରାକାର ପାଠ ପାଠ ପଢ଼ ପଢ଼ ପାଠ ପଢ଼। ନଖ କାଟ ନଖ ପରାକାର କାଟ ନଖ କାଟ। ଜାମା ସଫା ରଖ ବର୍ଗେଜରାକାର ଯା ମରାକାର ମା ଜାମା ସଫା ନତେଶ ଫରାକାର ଫା ସଫା ରଖ ରଖ ଜାମା ସଫା ରଖ। ବାପା ଭାଇ କଥା ମାନ ବରାକାର ବା ପରାକାର ପା ବାପା ଭାଇ ବରାକାର ଭା ହସେଇ ଭାଇ କଥା ମାନ। କ ଥରାକାର ଥା ମରାକାର ମା ଦନ୍ତେନ ବାପା ଭାଇ କଥା ମାନ। ତତଲା ଭାତ ଖାଅ ତ ଦରାକାର ଲା ତତଲା ଭାତ ଘରାକାର ଭାତ ଭାତ ଖାଅ ଘରାକାର ଖା ଖାଅ ତତଲା ଭାତ ଖାଅ। ସାତ ବାର ନତେ ସରାକାର ସାତ ବରାକାର ବାର ସାତ ବାର। ପକ୍କା ଗାର ପ କରାକାର କା ଗୋରାକାର ଗାର ପକ୍କା ଗାର। ବାର ମାସ ବରାକାର ବାର ବାର ମାସ ମରାକାର ମା ଅତେଶ ବାର ମାସ। କର ଚାଷ କର ଚରାକାର ଚା ମୁଦନେଶ କର ଚାଷ। ତାରା ଭରା ଆକାଶ ତରାକାର ତା ରୋରାକାର ତାରା ଭରା ଭ ରୋରାକାର ତାରା ଭରା ଆକାଶ। ଆ କରାକାର କା ତାଲବେଶ ତାରା ଭରା ଆକାଶ। ଗଛ ତରା ବତାସ ଗଛ ଥ ରରାକାର ଗଛ ଥରା ବତାସ ବ ତରାକାର ତା ନତେଶ ଗଛ ଥରା ବତାସ। ଚାଷ କର ଚରାକାର ଚା ମୁଦନେଶ ଚାଷ କର କର ଚାଷ କର। ଧାନ କାଟ ଧରାକାର ଧା ଦନ୍ତେନ କରାକାର କାଟ ଧାନ କାଟ। ଚାଲ ଭାଇ ଭଲ ବାଟ ଚରାକାର ଚା ଲ ବରାକାର ଭା ହର୍ଷେଇ ଚାଲ ଭାଇ ଭଲ ବାଟ ଭଲ ବରାକାର ବାଟ ଭଲ ବାଟ। ମନ ଲଗାଇ ପାଠ ପଢ଼ ମ ଦନ୍ତେନ ଲ ବରାକାର ଗା ହର୍ଷେଇ ମନ ଲଗାଇ ପାଠ ପଢ଼ ପରାକାର ପାଠ ପଢ଼ ପାଠ ପଢ଼। ସଦା ଅଳସ ବାଟ ଛାଡ଼ ଦନ୍ତେଶ ଦରାକାର ଦା ସଦା ଅଳସ ଅଳ ଦନ୍ତେଶ ଅଳସ ବାଟ ଛାଡ଼ ବରାକାର ବାଟ ବାଟ ଛାଡ଼ ଛରାକାର ଛାଡ଼ ଛାଡ଼ ସଦା ଅଳସ ବାଟ ଛାଡ଼। ଏହିପରି ଆମେ ଆ କାର ଯୋଗ ଆଜି ଶିଖିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।